ସଣ୍ଡେରେ ଦେଖିପାରୁଥିବେ ମୁଁ ଉଠିଲି। ବର୍ତ୍ତମାନ ମୋର ଏତିକି କପଡ଼ା, ଏତିକି କପଡ଼ା ବର୍ତ୍ତମାନ ମୁଁ ସଫା କରିବି। ଏମିତି ତ ଟାଇମ୍ ଆସେ ଯେତେବେଳେ ଦେହ ଖରାପ ଥାଏ, ଜ୍ୱର ହଉ କି ଥଣ୍ଡା ହଉ କି ବଡି ପେନ୍ କରୁ, ବହୁତ ସାରା ଏମିତି ସମୟ ଆସେ ଯେତେବେଳେ ଘର କଥା ବହୁତ ଟିକେ ମନେ ପଡ଼େ, ଦେହ ଖରାପ। Hello guys, Jay Jagannath. Welcome back to a new video. ଆଜି ସଣ୍ଡେ ଆଉ ବ୍ୟାଚଲର୍ ଲାଇଫ୍ରେ ସଣ୍ଡେ ମତଲବ ଗୋଟେ ଡ୍ୟୁଟି ଡେ ଠାରୁ ବି ଅଧିକ କାମ। ସଣ୍ଡେରେ ଦେଖିପାରୁଥିବେ ମୁଁ ଉଠିଲି। ବର୍ତ୍ତମାନ ମୋର ଏତିକି କପଡ଼ା, ଏତିକି କପଡ଼ା ବର୍ତ୍ତମାନ ମୁଁ ସଫା କରିବି। ଦେନ୍ ଏତିକି କପଡ଼ା ସଫା କରିସାରିଲା ପରେ ରୁମ୍, ହଲ୍ ଏସବୁ ପୋଛା ମାରି କ୍ଲିନ୍ କରିବି, ଅଲସୋ କିଚେନ୍। ଦେନ୍ ରୋଷେଇ। ଆଜି ତ ସକାଳୁ, ବର୍ତ୍ତମାନ 9:30, କିନ୍ତୁ ରୋଷେଇ ହେଇସାରିଲାଣି। ଯେହେତୁ ରୁମମେଟ୍ଙ୍କର ମା ଆସିଛନ୍ତି, ସେ ରୋଷେଇ କରିଦେଇଛନ୍ତି। ରୋଷେଇରେ କ'ଣ କରିଛନ୍ତି ମୁଁ ତ ଜାଣିନି, ପରେ ଦେଖିବା। କିନ୍ତୁ ବର୍ତ୍ତମାନ ଆଗେ ନିଜେ ଫ୍ରେଶ୍ ହେବା। ବ୍ରସ୍ ତ କରିସାରିଛି, ଫ୍ରେଶ୍ ହେବା। ଦିନ ତମାମର କାର୍ଯ୍ୟ ଆଜି କ'ଣ ହେଉଛି ଗୋଟେ ବ୍ୟାଚଲର୍ ଲାଇଫ୍ର, ଏସବୁ ଦେଖିବା। ଗାଁରେ ଥିଲେ ଏ କପଡ଼ା ସବୁ ମା କାଚିଥାନ୍ତା, ମା ସଫା କରିଥାନ୍ତା, ବଟ୍ ଏବେ ସବୁ କିଛି ନିଜକୁ କରିବା ପାଇଁ ପଡ଼େ, ସବୁ କିଛି ନିଜକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଆସନ୍ତୁ ଦେଖିବା ଆଜି ସଣ୍ଡେରେ ଦିନଟା ମୋର କେମିତି କଟୁଛି ଆଉ କ'ଣ କ'ଣ ସବୁ ହେଉଛି। ତ ଆଜି ସଣ୍ଡେ ଯେହେତୁ, ଆଜି ସବୁ କିଛି କାମ ଲେଟ୍ ହେବ। ଗାଧୋଇବା ବି ଲେଟ୍ ହେବ, ତ ଠାକୁରଙ୍କ ପୂଜା ବି ଲେଟ୍ ହେବ। ଆଉ ସକାଳୁ ଏତେ ସମୟ ମୁଁ ଉପାସ ରହି କାମ କରିବାକୁ ପସନ୍ଦ କରେନି। ତେଣୁ ରାତିରେ ଆମର ହେଇଥିଲା ରୁଟି, ତା ସହିତ ରାଜମା ସୋଲେ, ତ ଏଇଟା ବି ଥିଲା। ଗୋଟେ ରୁଟି ଅଛି ଆଉ ରାଜମା ସୋଲେ ବି ଥିଲା ଫ୍ରିଜରେ। ତ ବର୍ତ୍ତମାନ ସକାଳୁ ଟିଫିନରେ ରୁଟି ଗୋଟେ ଆଉ ରାଜମା ସୋଲେର ତରକାରୀ ଖାଇବା। ଖାଇସାରି ଆମେ ଏବେ କପଡ଼ା ସଫା କରିବା। ଦେନ୍ ଆମେ ଆଗକୁ ଯାହା ବି ଆଜିର କାମ କରିବା। ମୁଁ ଜାଣିନି ଆପଣମାନଙ୍କୁ ରାତିର ତରକାରୀ ସକାଳକୁ କେମିତି ଲାଗେ, କିନ୍ତୁ ଏତିକି ତ କହିବି, ରାତିରେ ଥିବା ତରକାରୀ ସକାଳୁ ଟିକେ ଅଧିକ ଟେଷ୍ଟ ଲାଗେ। ମୋତେ ତ ଟିକେ ଅଧିକ ଟେଷ୍ଟ ଲାଗେ, ଟିକେ ଭଲ ବି ଲାଗେ ଖାଇବା ପାଇଁ। ମୁଁ ଆପଣଙ୍କୁ କେମିତି ଲାଗେ ମୋତେ ନିହାତି ଜଣେଇବେ। ଦେଖିପାରୁଥିବେ, ସଣ୍ଡେ ମାନେ ବହୁତ ସାରା କାମ। ସଣ୍ଡେରେ କପଡ଼ା ସଫା କରୁଥିଲେ, ଏତିକି ଗୋଟେ ବକେଟ୍, ଗୋଟେ ବକେଟ୍ର ସଫା ହେଲା କପଡ଼ା। ତାକୁ ଏବେ ନେବା। ଆଉ ୱେଦର ତ ପୁରା ଖରାପ, ଖରା ନାହିଁ, ୱେଦର ପୁରା ମେଘୁଆ ପାଗ। ୱିଣ୍ଡୋ ବାହାରେ ଦେଖାଯାଉନି, ବ୍ଲୋର୍ ହେଇଯାଉଛି। ବଟ୍ ସେ ଯାହା ବି ହଉ, ପାଗ ଠିକ୍ ତ ନାହିଁ, ଫିର୍ ବି ସେ କପଡ଼ାକୁ ଶୁଖେଇବା, ତାପରେ ଗାଧୋଇବା। ଆଉ ସଣ୍ଡେ 80% କାମ ଏବେ ସରିଲା। ଏତିକି କପଡ଼ା, ଏତିକି ନୁହଁ, ଆହୁରି ଅଛି। ଏତିକି କପଡ଼ା ମୁଁ ସଫା କରିକି ଶୁଖେଇଲି, ଆହୁରି ଏତିକି ମଧ୍ୟ। ସଣ୍ଡେ ଏମିତି ଗୋଟେ ଦିନ ଯାହା ଆମ ବ୍ୟାଚଲର୍ ମାନଙ୍କର। ଗାଧୁଆ ବି ସରିଗଲା ଆଉ ପୂଜା ବି ସରିଗଲା, ମୋ ଠାକୁର ଘର ଆଉ ପୂଜା ବି ସରିଗଲା। ଏବେ ଯିବା। ଟାଇମ୍ ପାଖାପାଖି 1ରୁ 1:30ଟା ହେଲାଣି। ଟାଇମ୍ ବର୍ତ୍ତମାନ 1:20। ତ ଯିବା ଏବେ, ଆଜି ଲଞ୍ଚ କରିବା ଆଉ ଲଞ୍ଚ ପରେ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଜି ଲଞ୍ଚରେ ତ ମୁଁ କହିଥିଲି, ମୋ ରୁମମେଟ୍ଙ୍କ ମା ଥିଲେ, ସେ କରିଛନ୍ତି। ବଟ୍ କ'ଣ କରିଛନ୍ତି ମୁଁ ତ ଦେଖିନଥିଲି। ଦେଖିବା କ'ଣ କରିଛନ୍ତି ସେ। କ'ଣ ଭାତ, କାଙ୍କଡ଼ ଆଳୁ ଝୋଳ, ମତେ ଝୋଳ ତ ନୁହେଁ, ବଟ୍ ହାଲକା କଷା ଟାଇପ୍ର, ବଟ୍ ଟିକେ ଝୋଳ ଅଛି, ଆଉ ଭାତ। ତ ସଣ୍ଡେ ଯେହେତୁ ଏତିକିରେ ତ ମୋର ହେବନି, ତ ମୋତେ ଆଉ ଟିକେ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ, କ'ଣ ଫ୍ରିଜରେ ପରିବା ଅଛି ଦେଖିବା ଆଉ ସେ ପରିବାରେ କ'ଣ ଟିକେ ଭଜା କରିବା। ଆଉ ଫ୍ରିଜରେ ବହୁତ ସାରା ପରିବା ତ ଅଛି ବର୍ତ୍ତମାନ, କିନ୍ତୁ ହେଲେ ଆମେ କ'ଣ ନେବା? କାକୁଡ଼ି ଅଛି, ବାଇଗଣ ଅଛି, ପୋଟଳ ଅଛି, କିନ୍ତୁ ଆମେ ହାଲକା ଝୁଡ଼ଙ୍ଗ ନେବା। ଏତିକି ଝୁଡ଼ଙ୍ଗ ହେଇଯିବ, ଏକୁଟିଆ ଖାଇବା, ଏତିକି ହେଇଯିବ। ଝୁଡ଼ଙ୍ଗ ଆଳୁ ଭଜା କରିବା। ଆଉ ଆସନ୍ତୁ, କେମିତି ମୁଁ ଝୁଡ଼ଙ୍ଗ ଆଳୁ ଭଜା ଭାଜିବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ପରିବାକୁ ଛାଣିକି ଆମେ ଗୋଟେ ଥାଳିରେ ମୁଁ ରଖିଦେଲି। ଏବେ କରେଇ ବି ଗରମ ହେଇଗଲାଣି, ସେଥିରେ ତେଲ ଦେବା। ତେଲ ବି ଗରମ ହେଇଗଲାଣି, ତା ଦେହରେ ହାଲକା ଜିରା ଫୁଟଣ। ଜିରା ବି ହାଲକା ଦେଇଦେଲେ। ଦେନ୍ କଟା ପିଆଜ ଦେବା। ବାସ୍, ପିଆଜ, ଫୁଟଣ, ଜିରା, ବାସ୍ ଏତିକି। ମୁଁ ଆଉ କିଛି ଲଙ୍କା ମୁଁ ପକାଏନି, ଯେହେତୁ ମୁଁ ଲଙ୍କା ଖାଏ ନା ଟୋଟାଲ୍ ବି। ତ ସେଥିପାଇଁ ମୁଁ ଲଙ୍କା ପକାଇବାକୁ ପସନ୍ଦ ବି କରେ ନା, ଲଙ୍କା ଦେଇନାହିଁ। ବାସ୍, ଏବେ ଆମେ କ'ଣ କରିବା ନା, ଯେଉଁ କାଟିକି ରଖିଛି ବିନ୍ସ ଆଉ ଆଳୁ, ତାକୁ ଆମେ ଏବେ କରେଇରେ ଦେବା। ଆଉ ଝୁଡ଼ଙ୍ଗ ଆଉ ଆଳୁକୁ ଏବେ ମୁଁ ଦେଇଦେଲି। ଦେନ୍ ଏକୁ ଟିକେ ଘଣ୍ଟା ଘଣ୍ଟି କରିଦେଲା ପରେ ତାପରେ ମୁଁ କ'ଣ କରେ ନା, ଏଥିରେ ଜଲ୍ଦି ମୁଁ ଟିକେ ଭଜା କେମିତି ଜଲ୍ଦି ହୁଏ, ମୁଁ ସେଥିପାଇଁ କ'ଣ କରେ, ହୁଏତ ତେଲ ଟିକେ ଅଧିକ ହେଇଗଲା, ମେଜରମେଣ୍ଟ ଠିକ୍ ହେଇପାରିଲାନି। ତ ମୁଁ ଏଥିରେ ହାଲକା ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ଦେଇକି 2 ମିନିଟ୍ ୟାକୁ ଢଙ୍କେଇକି ରଖିଦେବି। 2 ମିନିଟ୍ ପରେ ମୁଁ ଢକ୍କନ ଖୋଲିବି, ଆଉ ଯାହାଦ୍ୱାରା ମୋର ଭଜାଟା ଟିକେ ଢକ୍କନ ଦେଇକି ରଖିଲେ ଜଲ୍ଦି ସିଝିଯାଏ। ଲୁଣ ବି ଦେଇଦେଲି ହାଲକା, ଯେତିକି ଆମର ଆବଶ୍ୟକ ସ୍ୱାଦ ଅନୁସାରେ। ଯେହେତୁ ଭଜା ଟିକେ ଲାଗିଯିବାର ଚାନ୍ସ ଥାଏ, ମୁଁ ହଳଦୀ ସାଙ୍ଗେ ସାଙ୍ଗେ ଦିଏନି। ମୁଁ 2 ମିନିଟ୍ ଯେଉଁ ଢକ୍କନ ଦେବି, ଢକ୍କନ କାଢ଼ିଲା ପରେ ମୁଁ ଯାଇକି ହଳଦୀ ଦେବି। ଆଉ ଏବେ ଲୁଣ ଦେଲି। ବାସ୍, ଏବେ ୟାକୁ ଆମେ କ'ଣ କରିବା, 2 ମିନିଟ୍ ପାଇଁ ଢଙ୍କେଇ ଦେବା। ପରେ ଲିଡ୍ ଖୋଲି ଏବେ ତେଲ ବହୁତ ଟିକେ ଅଧିକ ପଡ଼ିଗଲା, ମୁଁ ଆଜି ଜାଣିପାରିଲିନି। ହାଲକା ହଳଦୀ ଆଉ ବାସ୍ ଟିକେ ଜିରା ଗୁଣ୍ଡ। ଆଉ ମୁଁ ତ ଲଙ୍କା ଖାଏନି, ବାସ୍ ସ୍ଲାଇଟ୍ ଏତିକି। ଏଇଟା ତ ଲଙ୍କା ଗୁଣ୍ଡ ନୁହଁ, ଏଇଟା ତୀଖା ଲାଲଟା, ବାସ୍ ଟିକେ ଜଷ୍ଟ। ବାକି ବାସ୍ ଏତିକିରେ ହେଇଗଲା। ଆଉ 10 ମିନିଟ୍ରେ ମୋର ଭଜା ବି ରେଡ଼ି ହେଇଯିବ। ତାପରେ ଖାଇବା। ଆଉ ଆଜିର ସଣ୍ଡେ ଏତିକିରେ ହିଁ ସମାପ୍ତ ହେବ। ସଣ୍ଡେ ଦିନ ଏତିକି ସାରା କାମ। ଗାଁରେ ରହିଲେ ବହୁତ ବଢ଼ିଆ, ମା ରୋଷେଇ କରିଦେବ, ମା ହାତ ରନ୍ଧା, ମା ଡ୍ରେସ୍ ସଫା କରିଦେବ। ଗାଁରେ ଲାଇଫ୍ ଆଉ ଥରେ କର୍ମସ୍ଥାନକୁ ଆସିଲେ ବ୍ୟାଚଲର୍ ଲାଇଫ୍ ବାହାରେ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଏମିତି ତ ଟାଇମ୍ ଆସେ ଯେତେବେଳେ ଦେହ ଖରାପ ଥାଏ, ଜ୍ୱର ହଉ କି ଥଣ୍ଡା ହଉ କି ବଡି ପେନ୍ କରୁ। ବହୁତ ସାରା ଏମିତି ସମୟ ଆସେ ଯେତେବେଳେ ଘର କଥା ବହୁତ ଟିକେ ମନେ ପଡ଼େ। ଦେହ ଖରାପ ଥିଲେ ରୋଷେଇ କରିବାକୁ ଇଚ୍ଛା ହୁଏନି ଆଉ ଖାଇବାକୁ ଇଚ୍ଛା ହୁଏନି। ତ ଘରେ ଥିଲେ କ'ଣ ହୁଏ, ମା ବାର ବାର ଆସୁଥିବ, ଡାକୁଥିବ, ଆଉ ଖାଇଦେ, ରାତିରେ ଉପାସ ହଉନା। ତ ସେଇ ସମୟରେ ଟିକେ ଘର କଥା ମନେ ପଡ଼େ। ଅଦରୱାଇଜ୍ ମୁଁ ବି ଗୋଟେ ଫିମେଲ୍ ଠାରୁ କମ୍ ନୁହେଁ। ମୁଁ ସବୁ କିଛି ଏ ଠୁ ଜେଡ଼୍ ରୋଷେଇ, ବିରିୟାନୀଠୁ ଆରମ୍ଭ କରି ଆଳୁ ପୋଡ଼ା ଯାଏ, ଚିଲି କତୁରୁ X Y Z, A to Z ମୁଁ ସବୁ କିଛି ଜାଣିଛି। ଗୋଟେ ମହିଳା ଯାହା ବି କରିପାରିବ, ମୁଁ ତାଠୁ ଅଧିକ କରିପାରିବି। ତ କୌଣସି ମହିଳାଙ୍କୁ ମୁଁ ଅଣ୍ଡର ଏଷ୍ଟିମେଟ୍ ବି କରୁନାହିଁ। ତାଙ୍କ ପାଇଁ ମୋର ବହୁତ ସମ୍ମାନ। ସେମାନେ ବି ମଧ୍ୟ ବହୁତ କିଛି କରନ୍ତି। ବଟ୍ ମୁଁ ବି ଏଜ୍ ଏ ବ୍ୟାଚଲର୍ ମୁଁ ମଧ୍ୟ ବହୁତ କିଛି କାମ କରିପାରେ। ତ ବହୁତ ଗୁଡ଼ାଏ ବ୍ୟାଚଲର୍ ଥାଆନ୍ତି, ଅଛନ୍ତି ବି, ସେମାନେ ଟିକେ ରୋଷେଇ କରନ୍ତିନି, ବାହାରୁ ଖାଇଦିଅନ୍ତି। ଆଉ ହେଉଛି ଅର୍ଡ଼ର କରିକି ଖାଇଦେବା କି ରୁମ୍ କ୍ଲିନ୍ କରିବେନି, ଯେମିତି ଯାହା ଥିବ ବହୁତ ଗୁଡ଼ାଏ ବ୍ୟାଡ଼୍ ହ୍ୟାବିଟ୍ସ, ଆଲକୋହଲ, ତମ୍ବାଖୁ, ଗୁଟକା। ସେମିତି କିଛି ମୋର ବ୍ୟାଡ଼୍ ହ୍ୟାବିଟ୍ସ ବି ନାହିଁ କି ମୁଁ ବାହାରେ ଖାଇବା ବେଶୀ ପ୍ରିଫର୍ ବି କରେ ନାହିଁ। ଯାହା ବି ହେବ ଇଚ୍ଛା, ମୁଁ ନିଜେ ରୋଷେଇ କରି ଖାଏ। ହଁ, ସେମିତି ଆଜି କୌଣସି କାରଣରୁ ମୋର ଡ୍ୟୁଟି ଲେଟ୍ ହେଉଛି ୟା ମୁଁ ବହୁତ ରେୟାର ଟାଇମ୍ରେ ବାହାରେ ଲଞ୍ଚ କରେ, ବହୁତ ରେୟାର ଟାଇମ୍ ମଧ୍ୟ ରେଷ୍ଟୁରାଣ୍ଟ ଯାଏ। ବଟ୍ ବେଶୀ ପ୍ରିଫର୍ କରେ ନିଜେ ଯାହା ବି ଇଚ୍ଛା ହେବ ନିଜେ ଘରେ ତିଆରି କରିକି ଖାଇବା ପାଇଁ ରୁମ୍ରେ ହିଁ ମୁଁ ଟ୍ରାଏ କରେ। ବାହାରେ ଖାଇବା ତ ବହୁତ କମ୍ ପ୍ରିଫର୍ କରେ। ଭଜା ପ୍ରାୟ ଆମର ହେଇଗଲାଣି। ଆଉ ମୁଁ ବେଶୀ ବି ଫ୍ରାଏ କରେନି ଭଜାକୁ। ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଫ୍ରାଏ ବି କରିବାକୁ ପସନ୍ଦ କରେ ନା, କାହିଁକିନା ପୁରା ପୋଡ଼ିଗଲେ ତା ଦେହରେ ଆଉ କିଛି ଭିଟାମିନ୍ସ, ମିନେରାଲ୍ସ ହିଁ ରହିବନି। ବଟ୍ ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିବି। ଅଫ୍ କରିଦେଲି। ବଟ୍ ଟିକେ ମୋତେ ତେଲ ବହୁତ ଅଧିକ ହିଁ ପଡ଼ିଗଲା, ମୁଁ ଜାଣିପାରିଲିନି, ତେଲ ବହୁତ ଅଧିକ ଦେଇଦେଲି। ମୋର ଲଞ୍ଚ ଏବେ ରେଡ଼ି। ଭାତ, କାଙ୍କଡ଼ ଆଳୁ କଷା, କଷା ନୁହଁ, ଟିକେ ହାଲକା ଝୋଳ ଅଛି, କାକୁଡ଼ି, ଲେମ୍ବୁ ଆଉ ଭଜା। ମୋର ଆଜିର ଲଞ୍ଚ, ସଣ୍ଡେର ସ୍ପେଶାଲ ଲଞ୍ଚ ଏଇଟା। ବାକି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆସିଲି ଖାଇବା ପାଇଁ। ମୁଁ ଏବେ ଖାଇଲି, ମୋର ଲଞ୍ଚ ଷ୍ଟାର୍ଟ। ଆଉ ଆପଣମାନେ ବି ଆଶା କରେ ଲଞ୍ଚ କମ୍ପ୍ଲିଟ୍ ବି କରିସାରିଥିବେ ଆଉ ଭଲରେ ଥିବେ। ଆଉ ଭିଡ଼ିଓକୁ ବାସ୍ ସେତିକି ରିକ୍ୱେଷ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।